କୋରାପୁଟ ଗୁଞ୍ଚା ଛକରେ ଆମେ ଗୋଟେ ମୋମୋସ୍ ଦୋକାନ ଖୋଲିଛୁ ଭାଇ। ସତରେ ଭାଇ ବିଲିଭ୍ କରୁନି 5 ମିନିଟ୍ରେ ମୋ ଦୋକାନ ବନ୍ଦ ହେଇଗଲା। କ'ଣ ପାଇଁ ଚାଲନ୍ତୁ ଦେଖିବା। ହାଏ, ମୋ ନାଁ ଅଛି ବଲରାମ। ଆଜି ଆମେ ରଥଯାତ୍ରା ପାଇଁ ଗୋଟିଏ ମୋମୋ ଷ୍ଟଲ୍ ଓପନ୍ କରୁ। ମୋମୋ ଷ୍ଟଲ୍ ଓପନ୍ କରିବା ପାଇଁ ହେଲେ ଆମେ ସବୁ ସାମଗ୍ରୀ ଧରିକି ଆସିଲୁ। ଆଉ ଘରେ ଯାଇକି ଆମେ ଖାଇ ସାରିଲା ପରେ ଆମେ କାମ ଆରମ୍ଭ କଲୁ ମୋମୋ ଷ୍ଟଲ୍। ଆପଣମାନେ ନିଜେ ଦେଖିପାରୁଥିବେ ଆମେ ସବୁ ଏଇଟା ଇନଗ୍ରିଡ଼ିଏଣ୍ଟ ସବୁ କାଟି ଦେଇଛୁ। ଆଉ ଚଟଣି ପାଇଁ ମିଶା ରେଡ଼ି ପ୍ରସ୍ତୁତ କଲୁ। ସବୁ ମୋମୋସ୍ ରେଡ଼ି ହେଇଗଲା ପରେ ଆମେ ସବୁ ଧରିକି ଆମେ ପଳେଇଲୁ ମାର୍କେଟ। ଆମେ ଭାଇମାନେ ତୁମେ ବିଲିଭ୍ ବି କରିପାରିବନି, ଆମେ ପ୍ରାୟ 300ଟା ପ୍ଲେଟ୍ ମୋମୋସ୍ ତିଆରି କରୁଥିଲୁ। ଆମେ 3 ପ୍ରକାର ମୋମୋସ୍ ବନେଇଥିଲୁ। ଗୋଟେ ହେଉଛି ପନିର, ଆଉ ଗୋଟେ ହେଉଛି ମସରୁମ୍, ଆଉ ଗୋଟେ ଅଛି ଆପଣମାନେ ନିଜେ ଦେଖିବେ। ଭାଇ ସତରେ ଆମେ ଗଲୁ ମାର୍କେଟ, ମାନେ ଦୋକାନ ଓପେନ୍ କଲା ପରେ ଆମର 10 ମିନିଟ୍ ଭିତରେ ଆମ 300ଟା ପିସ୍ ଖତମ ହେଇଗଲା। ସତରେ କହୁଛି ଭାଇ, ଆମେ ଏତେ ଭଲ ପାଇବା ରେସ୍ପନ୍ସ ମିଳିବ ବୋଲି ଆମେ ଭାବି ହିଁ ନଥିଲୁ। ସେଥିପାଇଁ ଆସନ୍ତୁ ଆମ କୋରାପୁଟ ଗୁଣିଚା ଛକରେ ଆମର ଗୋଟେ ମୋମୋ ଷ୍ଟଲ୍ ଓପନ୍ କରାଯାଇଛି। ଆସିକି ଖାଇକି ଆଉ ଟେଷ୍ଟ କରିକି ଯାଆନ୍ତୁ। ପୁଣି ଦେଖା ହେବାକୁ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।